ଆଜି ମାମୁଁ ଚାଲି ଆସିଥିଲା ପିଲାମାନଙ୍କୁ ନବା ପାଇଁ। ମାନେ ମୋ ମାମୁଁ ନୁହେଁ ମୋ ପିଲାମାନଙ୍କ ମାମୁଁ ପରା। ବାଲେଶ୍ୱରରେ ଗଣେଶ ପୂଜା ଭାରି ଭଲ ହୁଏ, ସେଥିପାଇଁ ମୋ ଭାଇ ଚାଲି ଆସିଥିଲା ତା ଭଣଜା ଭାଣିଜୀଙ୍କୁ ନବା ପାଇଁ। ଦୁଇ ଭାଇ ଭଉଣୀ ସାରା ପଳେଇଲେ ବୋଲି ଟିକେ କଷ୍ଟ ହଉଥିଲା। କଷ୍ଟ ହବନି କି? ମୁଁ ପରା ମା। ଆପଣ ସବୁ କୁହନ୍ତୁ ତ ସାଙ୍ଗ, ମା କେବେ ବି ତାଙ୍କ ପିଲାମାନଙ୍କୁ ଛାଡିକି ଗୋଟେ ରାତିରେ ଶାନ୍ତିରେ ଶୋଇପାରିବ କି? କିନ୍ତୁ ମନକୁ ମୁଁ ବୁଝେଇଦେଲି, କାହିଁକି ନା ସେମାନେ ମାମୁଁ ଘରକୁ ଯାଇଛନ୍ତି। ସେଠି ତାଙ୍କ ଅଜା ଆଈ, ମାମୁଁ ମାଇଁ ବହୁତ ଭଲ ପାଆନ୍ତି। ଯେ ଆମର ପିଠା ହବାର ଥିଲା, ଦେଖିଲା ବେଳକୁ ପିଲାମାନେ ନାହାନ୍ତି। କିନ୍ତୁ କଣ କରିବା? କିଛି ଦିନ ଆଗରୁ ଦୋକାନରୁ ସୁଜି କିଣା ହୋଇକି ଆସିଥିଲା। ସେଥିପାଇଁ ମା କହିଥିଲେ, ସୁଜି ଗୁଡା ଏତେ ଦିନ ହେଲାଣି, ନଷ୍ଟ ହେଇଯିବ, ଗୁରୁବାର ଦିନ ସନ୍ଧ୍ୟା ବେଳେ ପିଠା କରିଦବା। ସେଥିପାଇଁ ପିଠା ପ୍ରସ୍ତୁତି ପାଇଁ ଆମେ ସବୁ ଲାଗି ପଡିଲେ। ମା ପୁର କରିଦେଲେ ଆଉ ମୁଁ ଖଳି ତିଆରି କରିଦେଲି। ଖଳି ଗୁଡିକୁ ଅଧ ଅଧ କରି ମା ଶୀତଳ କରିଦେଲେ ଥାଳିରେ କାଢି। ଆମର ମଣ୍ଡା ପିଠା ପ୍ରସ୍ତୁତି ହେଇଥାନ୍ତା, କିନ୍ତୁ ବାପା କହିଲେ, ତମର ମଣ୍ଡା ପିଠା ଖାଅ, ମୁଁ ମୋର ଛୋଟିଆ ଛୋଟିଆ ଗୁଳି କରିଦଉଛି, ମୋର ଗେଣ୍ଡୁଳି ପିଠା କରିଦେବ। ଆମେ କହିଲେ ହଉ। ତାପରେ ଏଇ ଫର୍ମାରେ ମୁଁ ହଉଛି ପୁର ଦିଆ ପିଠା ତିଆରି କରିବାକୁ ଲାଗିଗଲି। ମା କହିଲେ, ତୁ ପୁର ଦେଇକି ରେଡି କର, ମୁଁ ଏଠି ଛାଙ୍କି ଦଉଛି। ତାପରେ ଗୋଟେ ଗୋଟେ କରିକି ପିଠା ସବୁ ଛାଙ୍କି ଦେଲେ। ପିଠା ଗୁଡାକୁ ମୁଁ ଯେଉଁ ଯେଉଁ ଆକାର ଦେଇକି ବନେଇଥିଲି, ଦେଖିବାକୁ ତ ଭାରି ସୁନ୍ଦର ଲାଗୁଥିଲା। ଗୋଲ ଗୋଲ, ଲମ୍ବାଳିଆ, ସବୁ ତ୍ରିକୋଣିଆ ସବୁ ହେଇଥିଲା, ବହୁତ ସୁନ୍ଦର ଦେଖା ହଉଥିଲା। ସେଇ ଭିତରେ ମୁଁ ଗେଣ୍ଡୁଳି ପିଠା ବି କରିସାରିଥିଲି। ପିଠା କାମ ସିନା ସମାପ୍ତ ହେଇଗଲା, ତାହା ଭିତରେ ବହୁତ ଗୁଡିଏ ବେଲା ବାସନ ସବୁ ଜଙ୍କା ହେଇକି ଥିଲା। ସେ ସବୁକୁ ମୁଁ ଯାଇକି ଝଟପଟ ମାଜିଦେଲି। ମୁଁ ଏପଟେ କାମ କରିଲା ବେଳେ ମୋ ଯା ସେପଟେ ଘର ଦ୍ୱାର ଝଟେଇ, ଲୁଗାପଟା ଧୋଇ, ସଞ୍ଜ ଦେଇ ଆସିକି ବସିଗଲେ ଆମେ ଦୁଇ ଜଣ ଟିଭି ଦେଖିବା ପାଇଁ। ତାପରେ ମୋ ଯା ନେଇ ଆସିଲା ପିଠା। ପିଠାକୁ ଆମେ ଦୁଇ ଯା ସିନା ଖାଇବା, କିନ୍ତୁ ପିଲାମାନେ ତ ନାହାନ୍ତି, ଭଲ ଲାଗୁନାହିଁ ଖାଇବା ପାଇଁ। କିନ୍ତୁ କଣ କରିବୁ? ଜିନିଷ ଯେତେବେଳେ ହେଇଛି, ଗୁରୁବାରରେ ତ ଆମେ ଶୁଦ୍ଧ ଶ୍ରାବତ କରୁ, ସେଇଥିପାଇଁ ଆମେ ତ ଭାତ ପଖାଳ ରାତିରେ ଖାଉନାହୁଁ। ସେଥିପାଇଁ ପିଠା ଖାଇକି ଆମକୁ ରହିବାକୁ ପଡ଼ିବ। ଏଇଠି ଆମ ଭିଡ଼ିଓ ସମାପ୍ତ କଲୁ। ଜୟ ଜଗନ୍ନାଥ, ରହିଲୁ।